ଜଗନ୍ନାଥ। ମୁଁ ରୁବି, ମୁଁ welcome କରୁଛି ରୁବି ଦୀପୁ ବ୍ଲଗକୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ମିଠାର ରେସିପି। ଆସନ୍ତୁ, ଆମେ ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ନେଇଯାଇଛି କିଛି କ୍ଷୀର। କ୍ଷୀରକୁ ବର୍ତ୍ତମାନ ଗ୍ୟାସରେ ଗରମ କରିବା। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିଦେବା, ସେଥିରେ କ୍ଷୀରଟି ବସାଇଦେବା। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଏବେ ଆମର ଫୁଟିଗଲାନି। ସେଥିରେ ଆପଣ ଚାହିଁଲେ ଭିନେଗାର ଦେଇପାରିବେ, ଚାହିଁଲେ ଲେମ୍ବୁ ରସ ବି ଦେଇପାରିବେ। ଯେହେତୁ ଆମ ପାଖରେ ଭିନେଗାର ନାହିଁ, ତ ଆମେ ଲେମ୍ବୁ ରସ ଏଠି ୟୁଜ୍ କରୁଛେ। ଲେମ୍ବୁ ରସ ଦେଇଦେବେ। ଦେଇସାରିଲା ପରେ ତାକୁ କିଛି ସମୟ ପୁଣି ଫୁଟେଇ ଦେବେ। ଦେଖିବା, ଏବେ ତାକୁ ଆମେ କପଡ଼ା ସାହାଯ୍ୟରେ ଛାଣି ନେବା। ଏବେ ଏଥିରେ କିଛି ପାଣି ଦେଇ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ୟାକୁ ଆମେ ଭଲ ଭାବରେ ଚୁପୁଡ଼ି ନେଇଛୁ। ଏଥିରେ ଆମେ କିଛି ସୁଜି ଆଡ଼୍ କରିଦେବା। ଆମେ ବର୍ତ୍ତମାନ ଶିରା ତିଆରି କରିବୁ। କରେଇ ଗୋଟେ ନେଇଯାଇଛୁ, ସେଥିରେ ଅଳ୍ପ କିଛି ପାଣି ଦେଇଦେବୁ। ଆମର ଟକଟକି ଫୁଟିବା। ସେଥିରେ କିଛି ଚିନି ପକାଇଦେବା। ଆମେ କିଛି ଗୁଜୁରାତି ନେଇଛେ, ତାକୁ ଏବେ ଛେଚି ଦେଇ ଛେଚିଦେବା। ଏବେ ଦେଖିପାରୁଥିବେ, ପାଣି ଫୁଟିଗଲାନି। ସେଥିରେ ଆମେ କୁଟି ଦେଖିପାରୁଥିବେ, ମୁଁ ଛେନାଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଛୋଟ ଛୋଟ ଗୋଲା କରି ଶିରା ଦେହରେ ଆମେ ପକାଇବା। ଆପଣମାନେ ତ ଜାଣିପାରୁଥିବେ ମୋ ପ୍ରୋସିଡ଼ିଓର ଦେଖି ମୁଁ କେଉଁ ମିଠା ତିଆରି କରୁଛି। ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ମୁଁ କେମିତି, ଆପଣ ଏମିତି ଗୋଲା କରି ଶିରା କରିଥିବେ। ମୋ ଶିରାଟି ଫୁଟିଗଲାନି। ସେଥିରେ ଗୋଟେ ଗୋଟେ କରି ସବୁ ଆମେ ଛାଡ଼ିଦେବୁ। କିଛି ସମୟ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଆମେ ତାକୁ ଗୋଟେ ବାଉଲରେ ବାହାର କରିଦେବୁ। ଦେଖିପାରୁଥିବେ, ମୋ ରସଗୋଲା ତ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ସ୍ମୁଥ୍ ବି ହେଇଛି। ଆସନ୍ତୁ, ୟାକୁ ମୋ ଝିଅକୁ ଟେଷ୍ଟ କରିକି ଦେଖେଇଦେବା, ସେ କହୁଛି କେମିତି ଲାଗୁଛି। ହଁ, ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆସନ୍ତୁ, ଆମେ ଝିଅକୁ ଦେବା ଟେଷ୍ଟ କରିବା ପାଇଁ। କହିବା କେମିତି ଲାଗୁଛି, ସେ ଟେଷ୍ଟ କରିକି ଜଣେଇବେ। ଟେଷ୍ଟି ହେଇଛି ପୁରା। ଦେଖିପାରିଲେ ତ ମୋ ରେସିପି? ମୋ ଝିଅକୁ ତ ପସନ୍ଦ ଆସିଲା, ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।